ମହାପ୍ରଭୁଙ୍କର ଯେଉଁ ଚୁଲିଟା, ସେଇଟା ହେଉଛି ଗୋଟେ ଅନ୍ନପୂର୍ଣ୍ଣା ଯନ୍ତ୍ର, ଯାହାର ପଖା ହେଉଛି ପ୍ରାୟ 6ଟା। ସେ ଚୁଲା ହେଉଛି ସେଇ ପୁରା ଗୋଟେ ଖୋଲା ପଦ୍ମ ଫୁଲ। ଆମର ତିନି ପ୍ରକାର ଚୁଲି ଅଛି। ଗୋଟେ ହେଲା ଭାତ ଚୁଲି, ଯେଉଁଟାକି ପୁରା ପଦ୍ମ ଫୁଲ, ମାନେ ଖୋଲା ପଦ୍ମ ଫୁଲ ଭଳିଆ। ଆଉ ଗୋଟେ ହେଉଛି ପିଠା ଚୁଲି, ଯେଉଁଟା ପଦ୍ମ ଫୁଲଟାକୁ ଆପଣ ଓଲଟେଇ ଦେବେ, ଓଲଟା ପଦ୍ମ, ସେଇଟା ହେଲା ପିଠା ଚୁଲି। ଆଉ ଗୋଟେ ଅଛି ଯଜ୍ଞ କୁଣ୍ଡ, ଯେଉଁଟାକୁ ଆମେ ଅହିଆ କହୁଛେ, ଯେଉଁଥିରେ ଡାଲି, ତରକାରୀ, ତୁଣ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଆମର ଯେଉଁ ଭାତ ଚୁଲି ଅଛି, ତା ଦେହରେ ଗୋଟେ ଚୁଲିରେ 9ଟା ହାଣ୍ଡି ବସିଥାଏ। ଯେଉଁ ହାଣ୍ଡି ବସିଥାଏ, ଗୋଟେ ଗୋଟେ ହାଣ୍ଡିରେ 1250 ଗ୍ରାମ ଲେଖେ ଚାଉଳ ପଡ଼ିଥାଏ। 1250, 9ଟା ହାଣ୍ଡି ମାନେ କେତେ ହେଲା? ସେତିକି ଗୋଟିଏ ଥରେ, ମାନେ 2 ମିନିଟ୍ ଭିତରେ ସେତକ ରନ୍ଧା ହେବ, 2 ମିନିଟ୍। ଯେଉଁଟାକି ଆମ ମନ୍ଦିରରେ ଅଛି 240ଟା ଚୁଲି। ଗୋଟେ ଥରରେ ଆମେ କେତେ କୁଇଣ୍ଟାଲ ଚାଉଳ ଆମେ ରାନ୍ଧି ଦେଇପାରୁଛୁ ଗୋଟେ ଭିତରେ। ଏବଂ ତା ସହିତ ଡାଲି, ତରକାରୀ ଏସବୁ ମଧ୍ୟ ପ୍ରାୟ 6ଟା। ସେ ଚୁଲା ହେଉଛି ସେଇ ପୁରା ଗୋଟେ ଖୋଲା ପଦ୍ମ ଫୁଲ। ଆମର ତିନି ପ୍ରକାର ଚୁଲି ଅଛି। ଗୋଟେ ହେଲା ଭାତ ଚୁଲି, ଯେଉଁଟାକି ପୁରା ପଦ୍ମ ଫୁଲ, ମାନେ ଖୋଲା ପଦ୍ମ ଫୁଲ ଭଳିଆ। ଆଉ ଗୋଟେ ହେଉଛି ପିଠା ଚୁଲି, ଯେଉଁଟା ପଦ୍ମ ଫୁଲଟାକୁ ଆପଣ ଓଲଟେଇ ଦେବେ, ଓଲଟା ପଦ୍ମ, ସେଇଟା ହେଲା ପିଠା ଚୁଲି। ଆଉ ଗୋଟେ ଅଛି ଯଜ୍ଞ କୁଣ୍ଡ, ଯେଉଁଟାକୁ ଆମେ ଅହିଆ କହୁଛେ, ଯେଉଁଥିରେ ଡାଲି, ତରକାରୀ, ତୁଣ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଆମର ଯେଉଁ ଭାତ ଚୁଲି ଅଛି, ତା ଦେହରେ ଗୋଟେ ଚୁଲିରେ 9ଟା ହାଣ୍ଡି ବସିଥାଏ। ଯେଉଁ ହାଣ୍ଡି ବସିଥାଏ, ଗୋଟେ ଗୋଟେ ହାଣ୍ଡିରେ 1250 ଗ୍ରାମ ଲେଖେ ଚାଉଳ ପଡ଼ିଥାଏ। 1250, 9ଟା ହାଣ୍ଡି ମାନେ କେତେ ହେଲା? ସେତିକି ଗୋଟିଏ ଥରେ, ମାନେ 2 ମିନିଟ୍ ଭିତରେ ସେତକ ରନ୍ଧା ହେବ, 2 ମିନିଟ୍। ଯେଉଁଟାକି ଆମ ମନ୍ଦିରରେ ଅଛି 240ଟା ଚୁଲି। ଗୋଟେ ଥରରେ ଆମେ କେତେ କୁଇଣ୍ଟାଲ ଚାଉଳ ଆମେ ରାନ୍ଧି ଦେଇପାରୁଛୁ ଗୋଟେ ଭିତରେ। ଏବଂ ତା ସହିତ ଡାଲି, ତରକାରୀ ଏସବୁ ମଧ୍ୟ ଅଛି, ପିଠାପଣା ମଧ୍ୟ ଅଛି, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ଚମତ୍କାର, ବହୁତ ବଡ଼ ଚମତ୍କାର, ଯେଉଁଟା କେବେ ସମ୍ଭବ ନୁହେଁ। ଯେଉଁ କାର୍ଯ୍ୟର ବିଭାଗକରଣ ଯେଉଁ କରାଯାଇଛି, ସମସ୍ତେ ଅଲଗା ଅଲଗା କାର୍ଯ୍ୟ କରୁଛି। ଯେମିତି ଆପଣ ଜାଣିଥିବେ, ଛତିଶା ନିଯୋଗ ଶ୍ରୀମନ୍ଦିରରେ କାର୍ଯ୍ୟ କରୁଛି, ଠିକ୍ ସେଇଭଳିଆ ଭାବରେ ରୋଷଘରେ ମଧ୍ୟ ଗୋଟେ ଛତିଶା ନିଯୋଗ କାମ କରୁଛି। ଆମ ରୋଷଘରର ମୁଖ୍ୟ ଦେବୀ ହେଲେ ମା ଦକ୍ଷିଣୀ କାଳିକା। ସଦାବେଳେ ଆମେ ତାଙ୍କୁ ପୂଜା କରି ତାଙ୍କରି ସିନ୍ଦୁର ଲଗେଇକି ଭିତରକୁ ଯାଇଥାଉ। ଏବଂ ରୋଷର ମୁଖ୍ୟ ହେଲେ ଗଣେଶ। ସେଠି ଗଣେଶ ହେଉଛନ୍ତି ବଳଦାତା, କାରଣ ମହାପ୍ରଭୁଙ୍କର ଏତେ ଭୋଗ ରୋଷେଇ କରିବା ବିନା ବଳରେ କେବେ ସମ୍ଭବ ନୁହେଁ। ତେଣୁ ସେ ଗଣେଶ ହେଲେ ସେଠି ବଳଦାତା। ଏବଂ ଆମେ ଯେତେବେଳେ ରୋଷ ଘରକୁ ଯାଇଥାଉ, ଗଣେଶଙ୍କୁ ପ୍ରଥମେ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ହେ ବିଘ୍ନ ବିନାଶକ,